ବନ୍ଧୁକ ଦେଖାଇ 800,000 ଲୁଟ୍। ବିଳମ୍ବିତ ରାତ୍ରିରେ ଏଟିଏମ୍ର ସଟର କାଟି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ବହଲଦା ଥାନା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଗାଁ ମୋରଣ୍ଡା ଗାଁର ଏସ୍ବିଆଇ ଏଟିଏମ୍ର ସଟର କାଟି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। 800,000 ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଟିଏମ୍ ଜଗିଥିବା 4 ଜଣ ଜଗୁଆଳୀଙ୍କୁ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ଲୁଟ୍ କରିଥିବା ଅଭିଯୋଗ ହୋଇଛି। କାଲି ରାତିରେ ଗୋଟେ ପାଖାପାଖି 4 ଜଣ ଆସିଥିଲେ। ତୁମେ ଏଠି ଥିଲ? ଆମେ ଏଠି ଶୋଇଥିଲୁ। ତ ରାତିରେ ବନ୍ଧୁକ ବାଡ଼ି ଦେଖେଇକି କହିଲେ କି ପାଟି କଲେ ବନ୍ଧୁକ ଇଏ କରିଦେବୁ ମାରିଦେବୁ ବଜାଲେ ବଜାଲେ ଦେଖେଇଲେ ଆଉ ମୋବାଇଲ୍ ମାଗୁଥିଲେ ମୋବାଇଲ୍ ନଦେଲେ ମୁଣ୍ଡରେ ବାଡ଼େଇଲେ ମୁଣ୍ଡ ଫାଟେଇ ଦେଇଛନ୍ତି। ତାପରେ ସେଠି 2 ଲୋକ ଜଗିଥିଲେ। ତାପରେ ପାଟି କଲେ କହୁଛନ୍ତି କି ଗୁଳି ମାରିଦେବୁ ବାଇକ୍ ନେଇଗଲେ। ଆଜ୍ଞା ଏଠି ରାତିରେ ଶୋଇଥିଲୁ ଆଉ କିଛି ଲୋକ ଆସିଲେ ଆଉ ଯିଏ ମାନେ ଭିତରକୁ ପଶୁଥିଲେ ସେ ଟାଇମ୍ରେ ଆମର ସେଇ ଆଉ ଗୋଟେ ଥିଲା ଏପଟେ ତାକୁ ସେ ଉଠିଲା ପଶୁଥିଲା ବେଳେ ତାକୁ ବାଡ଼େଇଲେ। ତାପରେ ଧୀରେ ଧୀରେ ହେଇକରି ପଶୁଥିଲେ ଇଏ ଟିକେ ଚାହିଁଥିଲା ଇଏ ଶୋଇ ନାଇଁଥିଲା ପଶିକି ତାପରେ ସେମାନେ ହଠାତ୍ ବନ୍ଧୁକୁ ଦେଖାଇଦେଲେ ଆମକୁ ମାନେ ବନ୍ଧୁକୁ ଦେଖାଇଲେ ପଶିଥିଲେ 4 ଜଣ ଭିତରକୁ। ଆଜ୍ଞା ବନ୍ଧୁକ ଦୁଇଟା ଥିଲା ଗୋଟେ ସେଇ କାତ ଭଳିଟା ଗୋଟେ ଥିଲା ଖଣ୍ଡାଟା ଥିଲା ଆଉ ଠେଙ୍ଗାଟା ଗୋଟେ ଥିଲା। ସମସ୍ତେ ସେଇ ମାସ୍କ ହେଇଥିଲେ ମାନେ 2 ଜଣ ମଙ୍କି କ୍ୟାପ୍ ଲଗାଇଥିଲେ ଜଣେ ହେଲମେଟ୍ ପିନ୍ଧିଥିଲା ଆଉ ଜଣେ ସେଇ କାଳିଆ ଲୁଗାଟରେ ବାନ୍ଧିଥିଲା। ଆମକୁ ସେଇ ବନ୍ଧୁକଟାରେ ପୁରା ସଟାଇଦେଲେ ତ ମୁଣ୍ଡରେ ପୁରା ଇଏ କରିଦେଲେ। ତାପରେ କହିଲେ ଆମକୁ ମାନେ କେହି ହାଲ୍ଲାଗୁଲା କରିବନି ହାଲ୍ଲାଗୁଲା କଲେ ମାରିଦେବ ବନ୍ଧୁକରେ। ତାପରେ 2 ଜଣ ରହିଲେ ଆଉ ଜଣେ ଆସୁଥିଲା ଯାଉଥିଲା ଆଉ ଏଠି ଆୱାଜ ବି ବାଇକ୍ରେ ଆସିଥିଲେ ଆମକୁ ତ ବାଇକ୍ଟା ଶୋଭା ଗଲା 4 ଜଣ କେତେ ଜଣ ଆସିଥିଲେ ସେଟା ତ ଜାଣିନୁ କିନ୍ତୁ 4 ଜଣ ଇଏ ମାନେ ଆମ ପୋକ ପଶିଥିଲେ ସେଥିରେ ପଶିକି ଆଉ ଆୱାଜଟା ଶୁଣାଯାଉଥିଲା ସେଇ କାଟୁଥିଲେ ଯେଉଁଟା ତମେ ବାହାରି ବି ପାରିଲୁ ନାହିଁ ବନ୍ଧୁକ ସାମ୍ନାରେ ସେ କିଛି ହିନ୍ଦୀରେ କଥା ହଉଥିଲେ ଆଉ କିଛି ସାନ୍ତାଳୀ ଭାଷାରେ ଆଉ ବେଶୀ କରି ହୋ ଭାଷାରେ ତାଙ୍କ ଇଏ କଲ ଭାଷାରେ କଥା ହଉଥିଲେ ଆଉ ଓଡ଼ିଆରେ ବି କଥା ହଉଥିଲେ। ଆମେ ଆମକୁ ଇଏ ବନ୍ଧୁକ ଦେଖି ଦେଇଥିଲେ ମାନେ କାଠି ସାରିକି ନେଇଗଲା ପରେ ଯାଇକି ଆମେ ତାକୁ କହିଲୁ ଖୋଲିଦେବ ବୋଲି ସେ ଖୋଲିଦେଲା କବାଟଟା ଆଉ ଯେମିତି ସେ ଖୋଲିଦେଲା ଆମେ ସେମିତି ସାଙ୍ଗେ ସାଙ୍ଗେ ପାଖ ଘରକୁ ପଳେଇଲୁ। ଆମର ମୋବାଇଲ ତ ଲୁକେଇ ଦେଇଥିଲେ ନା। ଲୁଟେରାମାନେ ଫେରାର ହେବା ସମୟରେ ଏକ ହୋଣ୍ଡା ବାଇକ୍ ମଧ୍ୟ ନେଇ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଦୁର୍ବୃତ୍ତମାନେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। ମୁଁ ଏସ୍ଡିପିଓ ରାଇରଙ୍ଗପୁର। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆମର ମୋରଣ୍ଡାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଅଛି ସେଠାକୁ ଆସି ଗ୍ୟାସ୍ କଟର୍ରେ କାଟିକି 800,000 ପାଖାପାଖି କ୍ୟାସ୍ ସେମାନେ ନେଇଯାଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଗୋଟେ ଏକ ମାମଲା ରୁଜୁ କରିକି ଆମର ତଦନ୍ତ ଚାଲିଛି ଇନ୍ଭେଷ୍ଟିଗେସନ୍ କରୁଛୁ ଆମେ ସାଇଣ୍ଟିଫିକ୍ ଟିମ୍ ଅଣା ହେଇକି ଆମର ଇନ୍ଭେଷ୍ଟିଗେସନ୍ ଚାଲିଛି ତଦନ୍ତ ଚାଲିଛି ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ ଅଭୟ ନ୍ୟୁଜ୍ ଓଡ଼ିଶା।